ତାଙ୍କର ଘର କଥା ମନେ ପଡ଼ିଯାଉଛି ତାଙ୍କର ମନ ମୋହମାୟା ଜଞ୍ଜାଳ ତେଣୁ ପଣ୍ଡା ପୁଅ କଣ କହୁଛନ୍ତି ଶ୍ରୀକ୍ଷେତ୍ର ଆସିଲ ଜଗନ୍ନାଥ ଦର୍ଶନ କଲ ରଥ ଦୌଡ଼କୁ ତମେ ଜାଣିବନି ଆରେ ଛାଡ଼ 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 ତୁ ଭିଡ଼ କରିବ ସେ ଲୋକ ଥିବ ଭୋଜନ ନାହିଁ ଆପଣମାନଙ୍କ ଆଗରେ ଅଦମ ସନାତନ ଯଦି କିଛି ଦୋଷ ତ୍ରୁଟି ରହିଯାଏ ମୋତେ କ୍ଷମା ଦେବ ବୋଲି ମୋର ଆଶା ଅବିଶ୍ୱାସ समस्त इंस्ट्रूमेंट प्लेयर भाई माने पाई पड़ा साउंड ऑपरेटर भाई माने पाई जोरदार करता ही जाओ अरे छाड़ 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 अरे छाड़ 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 भाई रथ दौड़ी जमानु भिड़ुहा